ବଙ୍ଗୋପସାଗରରେ ହଠାତ୍ ଲଘୁଚାପ। ହଁ ଆଜ୍ଞା, ଯଦି ଏହାର କାରଣ ଯଦି କହିବା ତାହେଲେ ଆରବ ସାଗରରୁ ଦକ୍ଷିଣ ପଶ୍ଚିମ ବାୟୁ ବଙ୍ଗୋପସାଗରକୁ ପ୍ରଭାବିତ ହେଉଛି ଏବଂ ତା ସହିତ ମୌସୁମୀ ରେଖା ଏବଂ ନିମ୍ନ ଚାପ ରେଖା ମଧ୍ୟ ଉତ୍ତର ବଙ୍ଗୋପସାଗରକୁ ମଧ୍ୟ ପ୍ରଭାବିତ ହେଉଛି, ଯାହାଫଳରେ କି 12 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇ ମଧ୍ୟ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇଛି। ଅର୍ଥାତ୍ ବଙ୍ଗୋପସାଗରରେ ହଠାତ୍ ଲଘୁଚାପ ଦେଖିବାକୁ ମିଳିଛି, ଯାହାର ପ୍ରଭାବ ଏବଂ ସିଧାସଳଖ କହିବା ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ, ବିହାର ଦେଖିବାକୁ ମିଳିପାରେ। ଏ ଲଘୁଚାପ କ୍ଷେତ୍ରଟି 16 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ ଏ ଲଘୁଚାପ ସ୍ପଷ୍ଟ ଜନିତ ଲଘୁଚାପ ମଧ୍ୟ ଯାଇପାରେ, ଅର୍ଥାତ୍ ୱେଲ୍ ମାର୍କ ଲୋ ପ୍ରେସର ମଧ୍ୟ ଯାଇପାରେ। ଯଦି ଉତ୍ତର ଓଡ଼ିଶାର କଥା କହିବା ତାହେଲେ ଉତ୍ତର ଓଡ଼ିଶାରେ ବିଭିନ୍ନ ନଦୀରେ ମଧ୍ୟ ବନ୍ୟା ଆଶଙ୍କା ରହିଛି, ଯେହେତୁ 50 ମିଲିମିଟରରୁ ବର୍ଷା ଆରମ୍ଭ କରିକି ଏ ବର୍ଷା 200 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯାଇପାରେ। ଯେହେତୁ ଉତ୍ତର ବଙ୍ଗୋପସାଗର ଲଘୁଚାପଟି କ୍ଷେତ୍ର ସୃଷ୍ଟି ହୋଇଛି, ତା ସହିତ ମୌସୁମୀ ରହିଛି, ନିମ୍ନ ଚାପରେଖା ରହିଛି, ମୌସୁମୀ ରେଖା ରହିଛି ଏବଂ ଲଘୁଚାପ କ୍ଷେତ୍ର, ଏ 4ଟି ଫ୍ୟାକ୍ଟର ରହିବ, ଯାହାଫଳରେ କି ପ୍ରବଳ ଅତିପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଗୋଟିଏ ଦୁଇ ସ୍ଥାନରେ ମଧ୍ୟ 300 ମିଲିମିଟର ବର୍ଷା ଦେଖିବାକୁ ମିଳିପାରେ ଏବଂ ପଶ୍ଚିମ ଓଡ଼ିଶାରେ ଗୋଟିଏ ଦୁଇ ସ୍ଥାନରେ ଭଲ ବର୍ଷା ଦେଖିବାକୁ ମିଳିବ, ଅର୍ଥାତ୍ 100 ମିଲିମିଟର ଅଧିକ ବର୍ଷା ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାରେ ଗୋଟିଏ ଦୁଇ ସ୍ଥାନରେ ମଧ୍ୟ ଅତ୍ୟନ୍ତ ଭାରୀ ବର୍ଷା ଦେଖିବାକୁ ମିଳିପାରେ ଏବଂ ଏ ଲଘୁଚାପ କ୍ଷେତ୍ରଟି ଉତ୍ତର ଦିଗକୁ ଫାଷ୍ଟ ଗତି କରିବ ଏବଂ ପରେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ହୋଇ ଇଏ ବିହାର ଅଞ୍ଚଳକୁ ଯିବ। 15 ତାରିଖ ସକାଳ ବେଳକୁ ଏ ବିହାର ପାଖାପାଖି, 16 ତାରିଖ ବେଳକୁ ଏ ଉତ୍ତରପ୍ରଦେଶ ଅଭିମୁଖେ ଗତି କରିବାର ସମ୍ଭାବନା, ଯାହାଫଳରେ କି 16 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ। ଏବଂ ଗୁରୁତ୍ୱ ଯଦି ପୁନଃ ଯଦି କଥା କହିବେ ତାହେଲେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ମଧ୍ୟ ଏଇଟା ଦିଆଯାଇପାରେ। ପ୍ରମୁଖ ନଦୀ ଗୁଡ଼ିକ ହେଲା ଜଳକା, ସୁବର୍ଣ୍ଣରେଖା, ବୈତରଣୀ ଏବଂ ବୁଢ଼ାବଳଙ୍ଗ, ଏଇ ନଦୀମାନଙ୍କରେ ବନ୍ୟା ଆଶଙ୍କା ମଧ୍ୟ ଏଇଟା ଦିଆଯାଇପାରେ। ଦେଖିବା ଯଦି ବି ଆଉ କିଛି ଅପଡ଼େଟ୍ ଆସିବ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି, 23 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ସେ ଲଘୁଚାପଟି ବଡ଼ ଲଘୁଚାପ ମଧ୍ୟ ହୋଇପାରେ ଏବଂ ତା ସହିତ ପ୍ରଶାନ୍ତ ମହାସାଗରରୁ ଆଉ ଏକ ଲଘୁଚାପ କ୍ଷେତ୍ର ଆସିଛି, ସେ ଲଘୁଚାପ ମଧ୍ୟ ସାଙ୍ଗରେ ମିଶିପାରେ। ଯେହେତୁ ଏଭଳି କଣ୍ଡିସନ୍ ମଧ୍ୟ ସୃଷ୍ଟି ହୋଇପାରେ ଏବଂ ତାପରେ ମୁଁ ଅପଡ଼େଟ୍ ନିଶ୍ଚିତ ଭାବରେ ଦେବି। ବହୁତ ମାତ୍ରାରେ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ ଏବଂ ଭୟଙ୍କର ବନ୍ୟା ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଦେଖିବା ଯଦି ବି କିଛି ଅପଡ଼େଟ୍ ତାପରେ ଆସିବ ନିଶ୍ଚିତ ଭାବରେ ତାପରେ ମୁଁ ଆପଣଙ୍କ ପାଖରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।